नमस्कार आमना सामना को स्वागत करुछी मु आपनको स्मृति लग्ना आमे रहतबा समाज रे साधारणता झियटी हेले मुह सुखी जाय एवं पुओटी हेले खुशी रे कुंढे मोटो हे जांती परिवार लोक कारण पुओ मुखाग्नि देबो पुओ मलाबेले पानी टोपे देबो किंतु आज एमती एक घटना को नै आमे आलोचना करबा आपनकर मने थिबो नुआ वर्ष दिन माने 1 जनवरी दिन जेतेबेले जणे मा मरी जाइछंती चारि विवाहिता झिय केमिति कांध देइथिले तांको स्वर्गद्वार पर्यंत नेइथिले तांको अंत्येष्टिक्रिया संपन्न कले कारण एया हेतिला जे दुई पुओ मा को पचारे नथिले आज सेई चारि झियो जहां को नै आम समाज गर्व करे तांको सहित आलोचना करबा। नमस्कार स्वागत करूछि आपण समस्तंको आम कार्यक्रम। नमस्कार मो ना सीतामणी साहू। नमस्कार मो ना होची सिसुला साहू। नमस्कार मो ना होची सरस्वती साहू। आज से पुओटे जन्म हाबापाईका मार बहुत खुशी था जे मु गोटे पुओटे जन्म करी आज मु संसार रे मोर केते बड़ खुशी लगुच मु पुओटे पाई मु मल्ले मते टिके निया पानी दबो मते टिके खाया को दबो मुठे भल्लरे टिके मते रखिबो सेति पई मार गर्व होई था जे मु पुओटे जन्म कले खुशी पाए मा आज इमिति पुओ दिटा जन्म होइथिले जे आज माँ को टे भल पचारे भी कि मुठे भल खाइक भी दे कि शांति एत दुख कष्ट करस खंडे करसरे भी मरवापी भी बार्जन है आज झील दुआरे भड़ा हरे से माँ जीत कला आज आठ कौन बड़ कथा थाए आतीक धन्यवाद दौमी पुओ का न दिंतु कि कौ माँ एमती हतसाह न हो ତାଙ୍କୁ ଭଗବାନ ଭଲ ପୁଅଟିଏ ଦିଅନ୍ତୁ ସେ ଭଲରେ କେମିତି ତାଙ୍କ ଦିନ ସରୁ ତାଙ୍କ ପାଖରେ। ପ୍ରଥମେ ତ ଆପଣ ସମସ୍ତଙ୍କୁ କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ, ସମବେଦନା ଜଣେଇବି ହାତ ଯୋଡ଼ି। ଆଉ ମା ତ ଫେରି ଆସିପାରିବନି, ଜୀବନରେ ମାଆର ମୂଲ୍ୟ ବହୁତ ବେଶୀ, କିନ୍ତୁ ଆପଣ ମା ପାଇଁ ଯେତିକି କରିଛନ୍ତି କାନ୍ଧରେ ଟେକି ଟେକି ମାଆର ଶବକୁ ଆପଣ ନେଇଛନ୍ତି ସ୍ୱର୍ଗଦ୍ୱାର, ଇଏ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ମାଉସୀ ଆପଣ କ'ଣ ଭାବନ୍ତି ଆମ ସମାଜରେ କାହିଁକି କୁହାଯାଏ ଯେ ମୁଖାଗ୍ନି ଦେବାର ଅଧିକାର ଝିଅର ନାହିଁ, କେବଳ ପୁଅମାନେ ହିଁ ମୁଖାଗ୍ନି ଦେବେ, କେବଳ ପୁଅ ଖୁସି ହେଲେ ଏମିତିକା ରହୁ? ସମାଜରେ ଝିଅଟିଏ ଜନ୍ମ କରନ୍ତୁ ଆଉ ପୁଅ ସେମିତିକା ଜନ୍ମ ନ କରନ୍ତୁ, କାହିଁକି ନା ସେ ମା ବହୁତ ଦୁଃଖୀ ହବ ଏମିତି ପୁଅ ପାଇଲେ। ଝିଅଟିଏ ହେଲେ ଗୋତାର ଥେଲ ବି ହବ, ମୁଁ ଶାଶୁଘରକୁ ଦେଇକିରି ମୋ ଝିଅ କିଛି ମୋ ପାଇଁ ଅନେଇଥିବ। ଆମେ ଯେମିତି ଚାରି ଭଉଣୀ ଚାରି କାନ୍ଧ ଦେଲୁ ମଙ୍ଗଳା ଘାଟରୁ ହେଉଛି ସ୍ୱର୍ଗଦ୍ୱାର କାନ୍ଧେଇ କାନ୍ଧେଇ ଆଣିଲୁ, ସବୁ ମା ସେମିତିକା ପୁଅଟିଏ ଜନ୍ମ କଲେ ସେମିତି ସଂସ୍କାର ଦେଇ ପୁଅକୁ ବଢ଼ାନ୍ତୁ, ଏମିତିକା ବେସଂସ୍କାରିଆ ପୁଅ ବଢ଼ାନ୍ତୁନି କି ଏମିତି ମାଆମାନଙ୍କୁ ଏମିତିଆ ପୁଅ କୋଳରେ ଦିଅନ୍ତୁନି କି ଏମିତିଆ ଭାଇ ଭଉଣୀମାନଙ୍କୁ ବି ହତାହତର ନ କରନ୍ତୁ। ନିଶ୍ଚୟ ଦୁନିଆରେ ସବୁ ଝିଅ ଭଲ ଆଉ ସବୁ ପୁଅ ଖରାପ, ଏ କଥା ତ ଆମେ କହିପାରିବା, କିନ୍ତୁ ସମାଜ ସମସ୍ତଙ୍କୁ ସମାନ ଅଧିକାର ଦେଉ, ବାପା ମାଆଙ୍କ ପ୍ରତି ଅଧିକାର ନିଭେଇବା ପାଇଁ, ଏବଂ ଆମ ଭିତରେ ଗୋଟେ ମାନବିକତା ରହୁ ଯେ ଆମେ ବାପା ମା ଯୋଉମାନେ ଏତେ କଷ୍ଟ ସହିକି ଆମକୁ ଜନ୍ମ କରିଛନ୍ତି ଆମେ ମଧ୍ୟ ଯେତେବେଳେ ଋଣ ପରିଶୋଧ କରିପାରିବାନି କିଛି କାଂଶରେ ସେମାନଙ୍କ ପାଇଁ କରିବାର ସୁଯୋଗ ଦଉଛି ଭଗବାନ, ତ ଆମେ କରିବା ନିଶ୍ଚୟ। ଆଜ୍ଞା ମାଉସୀ ଗୋଟିଏ କଥା, ଆଜ୍ଞା ଆପଣ ଆଉ କାନ୍ଦନ୍ତୁନି, ଧୈର୍ଯ୍ୟ ହରା ହୁଅନ୍ତୁନି, ଏଇଠି ଗୋଟିଏ କଥା ପଚାରିବା ପାଇଁ ଚାହିଁବି, ଯେତେବେଳେ ଘଟଣା ଘଟିଲା ମାନେ ମାଆଙ୍କର ଦେହାନ୍ତ ଯେତେବେଳେ ହେଲା ତା ପୂର୍ବରୁ 15 ଦିନ ମା ଆପଣଙ୍କର ହସ୍ପିଟାଲରେ ପଡ଼ିଥିଲେ, ସେଇ ପୁଅମାନେ ସେତେବେଳେ ଆସିନଥିଲେ, ଦେଖା କରିନଥିଲେ, ଏବଂ ସେଇ ରାଗରେ ସେଇ ଅଭିମାନରେ ଆପଣ କହିଲେ କି ଯେ ମୋ ମାଙ୍କ ସବୁ ଆମେ ଛୁଆଇବାକୁ ଦେବୁ ନାହିଁ, ସେଇ ଅଧିକାର ସେଇ ଜିଦିରେ ଆପଣ ନେଇଗଲେ କି? କ'ଣ ଥିଲା ପୁରା କାହାଣୀ? ମାଆକୁ ଯେତେବେଳେ ମେଡ଼ିକାଲ ନେଇକିରି ଗଲୁ, ମାଆକୁ 3 ଦିନ ମେଡ଼ିକାଲରେ ପକାଇଲୁ, ଭାଇ ନାହିଁ, ଭାଉଜ ନାହିଁ, କେହି ଗଲେନି, କୁତୁରା ନାହିଁ, ଗିଆର ନାହିଁ, କେହି ଗଲେନି। ମାଆକୁ ଆମେ ପକାଇଲୁ 3 ଦିନରେ ଡାକ୍ତର ରିଚାର୍ଜ କରିଦେଲା, ଘରକୁ ଛାଡ଼ିଦେଲା। ସିଏ ତ କରୁନାହାନ୍ତି, ହାତ ଗୋଡ଼ ଚଳୁଥିଲା, ସିଏ କରୁନଥିଲେ, ଖାଇବାକୁ ଗୋଟେ ଦେଉନଥିଲେ, ଆଉ ଆଜି ତ ଗୋଟେ ହାତ ଗୋଟେ ଗୋଡ଼ ରହିଯାଇଛି, ସିଏ କ'ଣ କରିବେ କି? ଘଡ଼ା ଆଡ଼କୁ ନେଇକିରି ଗଲୁ ଭଉଣୀ, ତଥାପି ତଥାପି ଆମେ 2 ଥର ଗଲୁ ଡାକ୍ତର ଆସିଲେ ଯେ ମୋତେ ଯାଇ ମୋ ଶାଶୁଘର ଜାଗାରେ ମୋତେ ମୋତେ ମୋ ସାନ ଭାଇ କହିଲା, ତୁ ଯଦି ମୋ ଘରକୁ ଯାଇ ମୋତେ କ'ଣ କିଛି କହିଛୁ, ମୁଁ ତମ ପାଇଁକା ଓଲଟା ଗିଲା କରିବି। ମୋ ଘରେ ଯାଇ ମୋ ଗାଁରେ କହିକିରି ଆଇଲା, ମୋ ଘରେ ଯାଇକିରି
ଭାତ ଗୋଟେଇଲେ ଏତିକି ଯୋଡ଼େ ସେ ଖାଇବ ସେଥିରେ ବି ହଉଛି ଭାଇ ମାନେ ପଚାରିଲେନି ମାଆକୁ ଦେହ ଖରାପ ପୂର୍ବରୁ କିଏ ରଖିଥିଲା ମୁଁ ରଖିଥିଲି ମା ଦେହ ଖରାପ ନ ପୂର୍ବରୁ ଖାଇବାକୁ ଦଉଥିଲି ସବୁବେଳେ ଏ ଟାଇମ ସେ ଟାଇମ ଟିଫିନରେ ରାନ୍ଧିକିରି ନେଇ ମା ଘରେ ଦେଇଦେଇ ଆସିବି ମା ସେ ଅନ୍ଧାର ଘରେ ସବୁବେଳେ ରୁହେ ମାନେ ଗୋଟେ ଭାଇ ରଖିଥିଲେ ମାଙ୍କୁ ନା କେହି ରଖିନଥିଲେ ସେପଟେ ସାନ ପୁଅ ରହିବ ବଡ ପୁଅ ଆଗରେ ରହିବ ମା ରହିବେ ମଝିରେ ମଝିରେ ଏକୁଟିଆ ଗୋଟେ ଘରେ ଗୋଟେ ଘରେ ମା ଏକୁଟିଆ ରହୁଥିଲେ ମୁଁ ଦଶ ବାର ବର୍ଷ ହେଲାଣି ଟିଫିନି ଦିହରେ ଯେଉଁଟେ ରୋଷେଇ କରିକିରି ସବୁବେଳେ ସକ୍ରା ଦ୍ୱିପହର ଟାଇମରେ ଆଉ ରାତିଓଳା ଟାଇମରେ ମୁଁ ନେଇକି ମାଆକୁ ଖାଇବାକୁ ଦେଇକି ଆସେ ସବୁବେଳେ ଦେଖାଶୁଣା କରେ ଆଜି ଝିଅ ମୋର ଦେହ କ'ଣ ହେଲା ଆଜି ମୁଣ୍ଡ କ'ଣ ହେଲା ଆଜି ପାନ ଖାଇବି ଆଜି ୟା ଖାଇବି ତା ଖାଇବି ସବୁ କଥା ମୁଁ ବୁଝୁଥିଲି ଆଉ ଆଜି ଯେତେବେଳେ ଦେହ ଖରାପ ହେଇକିରି ପଡ଼ିଗଲେ ସେତେବେଳେ ବି ମୁଁ ହିଁ ବୁଝିଛି ମୁଁ ହିଁ ଡାକ୍ତରଖାନା ନେଇଛି ମୁଁ ହିଁ ସବୁ କରିଛି ମୁଁ ଆଣି ମୋ ଭଡ଼ା ଘରେ ବି ମୋ ମାଆକୁ ରଖିଛି ମୋ ମାଆ ଆଜି ମଲା ମୋ ଘରେ ଭଡ଼ା ଘରେ ଥାଇକିରି ସେ ଭାଇମାନେ ବି ଦିନେ ଦେଖିବାକୁ ଆସିଲେନି କି ପଚାରିଲେନି ମା କୋଉଠି ରହିଲା ବୋଲି ପଡ଼ିଶା ଓଡ଼ିଶା ପଚାରିଲେ ମା କୁହାଯାଇଛି ନା କେଜାଣି ମା କୁହାଯାଇଛି ଆମେ ଜାଣିନୁ ମା କୁଆଡ଼େ ଯାଇଛୁ ଆଉ ଏମିତି ହେଇକିରି ମାଆକୁ ଆଣି ରଖିଲି ମା ଯେତେବେଳେ ମରିଗଲା ଭଲ ଥିଲେ ସେତେବେଳେ କହିଲେ ସେମାନେ ତ ମତେ ବଞ୍ଚିଥିଲା ବେଳେ ଯୋଉଟେ ଖାଇବାକୁ ଦଉନାହାନ୍ତି କି ପଚାରୁନାହାନ୍ତି ଆଉ ମରିଗଲା ପରେ ତାଙ୍କୁ ମତେ ଛୁଇଁବନି କି ମୁଁ ତାଙ୍କ ଛୁଇଁଲେ ମତେ ଭଲ ଲାଗିବ ଲାଗିବ ମୁଁ ଆହୁରି କିଛି ଦିନ ନଡ଼ାଙ୍ଗେ ପଟାଙ୍ଗେ ହେବି ବଞ୍ଚିକିରି ଥାଇକିରି ମୋ ଦେହ ଛାଡ଼ିଯିବା ପାଇଁକା ତମେମାନେ ସବୁ ହେଉଛି ମୋର କରିବ ମୋ ଦିଅର ଅଛି ହେଉଛି ମୋତେ ନିଆଁ ଟିକେ ଦେବ ତମେମାନେ ସବୁ ହେଉଛି ମୋର ସବୁ କାମ କରିବ ଆମେ ସେଥି ସକାଶୁ ହେଉଛି କାନ୍ଧେଇକିରି ତାକୁ ଆଣିଥିଲୁ ଆପଣ ମଧ୍ୟ ସାନ ଭଉଣୀ ସବୁ ସାନ ଭଉଣୀ ଆଜ୍ଞା ମାଆଙ୍କ ଭିତରେ ବହୁତ ଅଭିମାନ ଥିଲା ଯେ ମା ତ କେବେ ପୁଅମାନଙ୍କୁ ଝିଅମାନଙ୍କୁ ଅଭିଶାପ ଦେଇପାରନ୍ତିନି କିନ୍ତୁ ମା ମୃତ୍ୟୁ ପୂର୍ବରୁ ଏତିକି କହିଥିଲେ ଯେ ମୁଁ ତମରି କାନ୍ଧରେ ହିଁ ସ୍ୱର୍ଗଦ୍ୱାର ଯିବି ପୁଅମାନଙ୍କୁ ମୋତେ ଛୁଇଁବାକୁ ଦେବ ନାହିଁ ଏ ଅଭିମାନର କଥା କ'ଣ ପୁଅମାନେ ବୁଝିପାରିଲେନି ମା ବଞ୍ଚିଥିବା ସମୟରେ ଯାଇଥିଲୁ ସେ ସୁଯୋଗ ଦେଲେନି ମା ତାଙ୍କ ପାଇଁ କ'ଣ କରିଥାନ୍ତା ମା ର କ'ଣ ମାନେ ଆସ୍ତିକ ଅବସ୍ଥା ଥିଲା ଯେ ମା ତାଙ୍କ ପାଇଁ କ'ଣ ରଖିଥାନ୍ତା ମା ତ କିଛି ନିଜେ ସବୁଠୁ ବଡ ସମ୍ପତ୍ତି ମା ମା ସମ୍ପତ୍ତି ଜନ୍ମ ଦେଇଥିଲା ଆଉ ମା କ'ଣଟା ତାଙ୍କ ପାଇଁ ରଖିଥାନ୍ତା ରଖିଛୁ ମୁଣ୍ଡରେ ପୁଅ ଝିଅ ହୋଇକି ତାଙ୍କୁ ଖାଇବାକୁ ଦେଇଛି ପଶ୍ଚାତାପ କରନ୍ତି ଯେ ଆମ ମା ପାଇଁ ଆମେ କର୍ତ୍ତବ୍ୟ କରିପାରିଲୁନି ଲୁହ ଗଡାନ୍ତି ପଶ୍ଚାତାପ କରନ୍ତି କିଛି ନାହିଁ କାହାର କାହାର କିଛି ନାହିଁ ତାଙ୍କର ଯଦି କ'ଣ ଥାନ୍ତା ସିଏ ଆଜି ମାନେ ଏତେ ବାଟକୁ ଯାଇଥାନ୍ତେ ଆପଣ ଚାହୁଁଛନ୍ତି ସମାଜରେ ମୁଖାଗ୍ନି ଦବା ପାଇଁ ସବୁବେଳେ ଝିଅମାନଙ୍କର ହଉଛି ଅଧିକାର ଏଇଠୁ ରହିଯିବ ଏଇଠୁ କିଛି ପୁଅ ଡରିବେ ଏମିତି ମା ମାନଙ୍କୁ ଆମେ ଆଉ କରିବୁନି ଏଇତକ ସଂସ୍କାର ହଉଛି ଉଚିତ ମନ କରିକିରି ହଉଛି ସମାଜକୁ ଜଣାନ୍ତୁ ଇଏ ତ ଗୋଟିଏ ଘଟଣା ନୁହଁ ମୁଁ ଗୋଟେ ଖବର ଉପସ୍ଥାପିକା ହିସାବରେ କହିବି ନିତିଦିନ ଆମେ ପ୍ରତ୍ୟେକ ଦିନ ଏମିତି ଘଟଣା ଦେଖୁଛୁ କେଉଁଠି ନା କେଉଁଠି ଯେଉଁଠି ମାଆଟି ଅବହେଳିତ ହେଉଛି ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ରଖି ଦିଆଯାଉଛି ବାପା ମାଆ ପାଠ ପଢ଼ାନ୍ତୁ ରୋଜଗାର କରନ୍ତୁ ବା ତାଙ୍କ ସମ୍ବଳ ହିସାବରେ ସେମାନେ ଛୁଆଟିକୁ ପ୍ରତିଟି ଖୁସି ଦେବାକୁ ଚେଷ୍ଟା କରନ୍ତି ଅନ୍ତତଃ ଯେତେବେଳେ ଆମମାନଙ୍କର ସମୟ ଆସୁଛି ଏଇ ପିଢ଼ିର କଥା କହିବି ଏଇ ଯୁଗର ଲୋକଙ୍କ କଥା କହିବି ଆମର ଯେତେବେଳେ ସମୟ ଆସୁଛି ଯେ ଆମେ ତାଙ୍କ ପାଇଁ କର୍ତ୍ତବ୍ୟ କରିବା ଆମେ ତାଙ୍କୁ ଟିକେ ଖୁସିରେ ରଖିବା ଆମ ପାଇଁ ଲକ୍ଜରୀ ଏତେ ବଡ଼ କଥା ହେଇଯାଉଛି ଆମ ପାଇଁ ପ୍ରାଇଭେସି ଏତେ ବଡ଼ କଥା ହେଇଯାଉଛି କେବେ ଦେଇନାହାନ୍ତି ଖୁସି କେମିତି ଦେଇନାହାନ୍ତି ଝାଡ଼ା ବସିବାକୁ ପାଇଖାନା ଛାଡ଼ିବେନି ଆଉ ସିଏ କ'ଣଟେ ରୋଷେଇ କରି ଖାଇବ ବୋଲିକା ସିଢ଼ି ପାହାଚରେ ଗଲେ ଉପରେ ଯେଉଁ ବଡ଼ ସିଢ଼ି ପାହାଚଟା ଅଛି ତା ଦେହରେ କିଛି ବଡ଼ ଫଡ଼ା କାଗଜ ଫାଗଜ ପକେଇକିରି ଜରି ଫରି ରାନ୍ଧେ ସେଠି ଯୋଡ଼େ ତାକୁ ରନ୍ଧେଇ ଦେଲେନି ଗୋଇଠା ମାରିକିରି ହେଉଛି ଚୁଲି ଭାଙ୍ଗିଲେ ମଳ ବି ହେଉଛି ତା ଦୁଆର ମୁହଁରେ ପକେଇଲେ ସବୁ କରୁଛନ୍ତି ସେ ଆଖି ଅପରେସନ୍ ହେଇଛି ତାକୁ ବି ହେଉଛି ଲାଇନ୍ ଦେଇନାହାନ୍ତି ଅନ୍ଧାରେ ରଖିଛନ୍ତି ପାଣି ମୁନ୍ଦେ ବି ଦିଅନ୍ତିନି ନଟ ବୋଲ୍ଟ ଖୋଲି ଦିଅନ୍ତି ରହିବା ଘରେ କଞ୍ଜର ବି ଭାଙ୍ଗିଛନ୍ତି ଆଜିକାଲିର ଛୁଆମାନଙ୍କୁ ଆଜିକାଲିର ଯୁବପିଢ଼ିଙ୍କୁ ଆପଣମାନେ କ'ଣ ଆଡ଼ଭାଇସ୍ ଦେବେ ମା ବାପାଙ୍କୁ ଆମେ କେମିତି ରଖିବା ଦରକାର
ଖୁସିର ରଖନ୍ତୁ, ପୁଅ ଭଳିଆ ପୁଅଟିଏ ହେଇଥାନ୍ତୁ, ଏମିତିକା ପୁଅ ବଢ଼ନ୍ତୁନି ହେଉଛି ଏ ସମାଜରେ। ଏମିତି ପଢ଼ିଲେ ତ ଆମରି ଭଳିଆ ଏମିତି ହେବେ, ଝିଅମାନେ ହେଉଛି ନିର୍ଯାତନା ଦେବେ ନା। ଭଲ ବୁଦ୍ଧି ଦିଅନ୍ତୁ, ଆଜିକାଲି ଏତେ ସ୍ୱାର୍ଥପର ପାଲଟି ଯାଉଛନ୍ତି, କାହିଁକି ନିଜ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି, ପାଲଟି ଯାଉଛନ୍ତି। ଧନ ସମ୍ପତ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ସେମାନଙ୍କୁ ଆବରନ୍ତି, ଆଉ ବାପା ମାଙ୍କୁ ଆବରନ୍ତିନି। ମାନେ ନିଜେ ଗୋଟେ ପରିବାରଟେ ଗଢିବା ପରେ ବାପା ମା ଆଉ ପରିବାରର ଅଂଶ ଭଳିଆ ଲାଗନ୍ତିନି, ଇଏ ତାଙ୍କର ବ୍ୟକ୍ତିଗତ ପରିବାର ହେଇଯାଏ, ନିଜ ସ୍ତ୍ରୀ ପିଲା ଏବଂ ବାପା ମା ପରିବାର ବାହାରେ ହେଇଯାନ୍ତି, ପରିବାର ବାହାରେ ହେଇଯାନ୍ତି। ଆଚ୍ଛା, ଆପଣ ଚେଷ୍ଟା କରିବେ ଯେ ଯୁବପିଢ଼ିଙ୍କୁ ସୁଧୁରିବା ପାଇଁ ସମୟ ଆସିଛି, ଅନୁରୋଧ କରିବେ ଯେ ଏ ଘଟଣାରୁ ସେମାନେ ଶିଖନ୍ତୁ। ହଁ ହଁ, ଆମେ ଏଇଆ ଅନୁରୋଧ କରୁଛୁ ଯେ ଏଇ ଯୋଉ ଘଟଣାଟା ଘଟିଲା, କିନ୍ତୁ ୟାକୁ ଦେଖିକିରି ସମସ୍ତେ ସୁଧୁରି ଯାଆନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ, ବାପା ମାଆଙ୍କର ଭଲ ପୁଅ ଝିଅଟିଏ ପୁଅଟିଏ ହୁଅନ୍ତୁ, ବାପା ମାଆଙ୍କୁ ଯେମିତି ସଂସାରରେ ରଖୁଛନ୍ତି ସେମିତି ରଖନ୍ତୁ, ତାଙ୍କୁ ଭଲରେ ମାନେ ରଖନ୍ତୁ ବାପା ମାଆଙ୍କୁ, ଆମେ ଏତିକି ଅନୁରୋଧ କରୁଛୁ, ଏମିତି କେଉଁ ପୁଅ ନହୁଅନ୍ତୁ। ଆମର ଏ ଦୁଃଖ ଏ ସମାଜ ଜାଣନ୍ତୁ, ଜିଲ୍ଲାପାଳ ଜାଣନ୍ତୁ, ଆଉ ସରକାର ବି ଜାଣନ୍ତୁ, ଓକିଲ ମହାପ୍ରଭୁ ବି ଜାଣନ୍ତୁ, ସମସ୍ତେ ଜାଣନ୍ତୁ, ବାଟକୁ ଆଣିବାକୁ ଚେଷ୍ଟା କରନ୍ତୁ, ଭଲ ଭାବରେ ପୁଅମାନେ ରଖନ୍ତୁ, ଭଲ ସୁଖରେ ରଖନ୍ତୁ, ସମସ୍ତେ ବଦଳି ଯାଆନ୍ତୁ। ଏମିତିଆ ପୁଅକୁ ସଂସାରରେ ନ ମିଳୁ, ଏମିତିଆ ଭାଇ ଭଉଣୀମାନଙ୍କୁ ନ ମିଳୁ, ଏଇତକ ଅନୁରୋଧ, ସମସ୍ତେ ଏଇଥିରୁ ସବୁ ବଦଳି ଯାଆନ୍ତୁ, ଶିକ୍ଷା ପାଆନ୍ତୁ ଆଉ କିଛି। ଆଜ୍ଞା, ଯେତେବେଳେ ମାଆଙ୍କର ମୃତ୍ୟୁ ହେଲା, ଆପଣ କେମିତି ଡିସାଇଡ୍ କଲେ ଯେ ଆମେ ଚାରିଜଣ କାନ୍ଧ ଦେବୁ, ନା ଆପଣ ପୂର୍ବରୁ କଥାବାର୍ତ୍ତା ହୋଇଥିଲେ ଯେ ମାଆ ତ ଅସୁସ୍ଥ ହେଲାଣି, ମାଆର କଥାକୁ ରଖିବୁ ବୋଲି? ଡାକିବାକୁ ଯାଇଥିଲୁ, ଅସୁସ୍ଥ ବେଳେ ଡାକିବାକୁ ଯାଇଥିଲୁ, ସେ ଆମ କଥା ଶୁଣେନି, ଶୁଣନି ଜନତା। ଭଉଣୀମାନଙ୍କୁ ସମସ୍ତଙ୍କୁ ଡକେଇଲି ଫୋନ୍ କରିକିରି, ମୁଁ କହିଲି ବୋଉ ଏମିତି ଏମିତି ହେଲେ ଆଉ ଆସ ସମସ୍ତେ, ତିନି ଚାରି ଭଉଣୀ ଯାକ ଗୋଟେ ଠି ହେଲୁ, ହେବା ପରେ ଆମେ କଥାବାର୍ତ୍ତା ହେଲେ ଯେ ଏ ଭାଇ ଯଦି ଥିବ ସେ ଭାଇ କୁଆଡ଼େ ପଳେଇଥିବ, ସେ ଭାଇ ଥିବ ଯଦି ଏ ଭାଇ କୁଆଡ଼େ ପଳେଇଥିବ, ଗୋଟେ ଭାଇ ଯଦି ଶୁଣେ ଆଉ ଗୋଟେ ଭାଇ ଶୁଣେନି, ସେଠି ହେଉଛି ପାତର ଅନ୍ତର କଥା ହବ ନା, ଗୋଟାକ ଆଗରେ ଗୋଟେ କଥା କହିଲେ ସେଠୁ ହେଉଛି ସାନ ଭାଇ କହିଲା ମୁଁ ହେଉଛି ବାପର କରିଛି, ସିଏ ମାଆର କରୁ, ଏତି ସକାଶ ସେ କହିଲା ସିଏ ତ ହଉନନ୍ତି ମୁଁ କ'ଣ ନେବି, ମୋର ମୋଠୁ ମୁଦି ନେଇଯାଇଛି, ପାଳି କରି ବାପା ମାଆଙ୍କୁ ପୋଷିବାର କାମ କରୁଥିଲେ, ପାଳି ବି କରିକିରି ପୋଷୁନଥିଲେ, ପାଳି ବି କରିକିରି ପୋଷୁନଥିଲେ, ତାଙ୍କର ପୋଷିବାର ମନବୃତ୍ତି ନା ନଥିଲା, କି ମାଆ ପାଖରେ ରହିବା ପାଇଁ ମନବୃତ୍ତି ନଥିଲା, ମାଆ ଆଶୀର୍ବାଦ ନେବା ପାଇଁ ବି ମନବୃତ୍ତି ତାଙ୍କର ନଥିଲା, କିଛି ନଥିଲା। ଯେତେବେଳେ ଆପଣମାନେ ବି ତ ବାହା ହେଇଛନ୍ତି, ଗୋଟେ ଗୋଟେ ଶାଶୁଘରେ ଆପଣ ଅଛନ୍ତି, ଯେତେବେଳେ ଆପଣ ଡିସାଇଡ୍ କଲେ ଯେ ଆମେ କାନ୍ଧ ଦେବୁ ମାଆକୁ, ଆମେ ମୁଖାଗ୍ନି ଦେବୁ, ଆମେ ଅନ୍ତ୍ୟେଷ୍ଟିକ୍ରିୟା କରିବୁ, ସେତେବେଳେ ଆପଣ ରହୁଥିବା ସମାଜରେ ଆପଣଙ୍କ ସାହି ପଡ଼ିଶା, ଆପଣଙ୍କ ଶାଶୁଘର ଲୋକ କ'ଣ ସବୁ କହିଥିଲେ, ଜଣେ ଜଣେକିରି କହିବେ? ସପୋର୍ଟ କରିଥିଲେ ଆମକୁ, ତମେ ଝିଅ ଜନ୍ମ ହେଇଛ ସଂସାରରେ କିଛି ଗୋଟେ ଦେଖାଅ, ସଂସାର ଦେଖୁ, ଆମକୁ ମୋ ସାହି ପଡ଼ିଶା ଏମିତି କହିଥିଲେ, ଚନ୍ଦନପୁର ମୋ ଗାଁ। ମାଉସୀ ଆପଣଙ୍କର? ମୋ ଶ୍ୱଶୁର ମରିଛନ୍ତି ଏବେ 6 ମାସ ହେଲା, ମୋ ପାଖରେ କହିବା ପାଇଁ କେହି ନାହାନ୍ତି, ମୁଁ ନିଜେ ନିଜେ ମୋ ଇଚ୍ଛା ହେଲା ମୋ ମାଆକୁ ମୁଁ କାନ୍ଧିକି ନେଲି। ମୋ ଶ୍ୱଶୁର ମରିଯାଇଛି 6 ମାସ ହେଲା, ଆମେ ସମସ୍ତେ ଯିଏ ଯେଉଁଠି ଅଲଗା ଅଲଗା ଅଛନ୍ତି, ମୋ ପାଖରେ କେହି ନାହାନ୍ତି, ମୋ ସବୁକୁ ମୋ ପିଲେ ଛୁଇଁବେନି, ମୋ ଦିଅର ନିଆ ନବ, ତମେ ହେଉଛି କେମିତି ନବ, ଆମେ ସେଠୁ କାନ୍ଧରେ ବୋହିକିରି ଆଣିଲୁ, ଆମକୁ ଯେତେ କଷ୍ଟ ହଉ ନା 4 କିଲୋମିଟର ହେଉଛି ବୋହି ବୋହି ଆଣିଲୁ, କଷ୍ଟ ନିଶ୍ଚିନ୍ତ ହବ, ଯାହାକୁ ବୋଲି ହବ, ମା ତ କେମିତି ପବନ ସ୍ୱରୂପରେ ଆମେ ଉଡ଼ିକିରି ଆସିଲୁ, ସେ ଜଗନ୍ନାଥ ଜାଣନ୍ତି। ମାଉସୀ ଆପଣଙ୍କର ସାଇ ପଡ଼ିଶା ପିଲା ଛୁଆ ବା ଶାଶୁଘର ଲୋକ? ଯେତେବେଳେ ତ ଖାଇବାକୁ ମା ଦଉଥିଲି, ପାଖରେ ଆଣିକି ରଖିଲି, ମୋତେ ବହୁତ ଗର୍ବ ଲାଗୁଥିଲା, ମୋ ମାଆକୁ ମୁଁ ଖାଇବାକୁ ଦେଉଛି, ମୋତେ ସେ ଜନ୍ମ କରିଥିଲେ ନା, ସିଏ ମାନେ ନଦେଲେ ଆଉ କ'ଣ ଆମେ ବି ଦେବୁନୁ, ତାହେଲେ ସେ କାହାର ହେବେ, ଆଣି ଖାଇବା ପିଇବାକୁ ଦେଇକି ରଖିଥିଲି, ରଖିଥିଲି ଯେତେବେଳେ ମରିଗଲେ, ମୋ ପଡ଼ିଶା ଓଡ଼ିଶା ସାହି ପଡ଼ିଶା ମୋର ପୁଅ ବି କହିଲା, ବୋଉ ତମେ ମାଆକୁ କେବେ ଆଇକି ଛାଡ଼ିବନି, ମୋ ଘରେ ରହିବେ, ମୁଁ ମରିଗଲେ ମୁଁ କାନ୍ଧେଇକି ନେଇଯିବି ସ୍ୱର୍ଗଦ୍ୱାର। ମୋ ପୁଅକୁ ବୁଝେଇଲି, ମୁଁ କହିଲି ତମେ କାହିଁକି ସବୁ ନବ, ଆମେ ତ ଅଛୁ ନା 4 ଜଣ, ଆମେ 4ଟା ମାଉସୀ ମାଆ ହେଇକି ଅଛୁ, ଆମେ ବି ନେଇପାରିବୁ, ତମେ କାହିଁକି ନବ,
मो पुआ मत बहुत सांस देतला बड़ देतला आइ की रके खाय हम सब बोले कुहो मामू मन को तमे मन के किछु कोनी आमे अछु देखो तो समाज रे आमे जति देखिबा दिन को दिन समस्त रोजगार बढ़ुची बंचिबार शैली परिवर्तन होउची ए भितरे कोठना कोठी मनरो मानवीकता और नैतिकता किंतु कमी जाउची काहे केमती होउची बोले आपण अनुभव करंती आपण को व्यक्तिगत अनुभव करनो को देखंती माँ बाप को देखते नहीं कि शाशु शशुर नणंद दिअर ए मान को देखते धनटा को देखते सब बेले धन आसू आम सहक रही आपड़ कौन अर्थ लोभ कौटि ना कौटि पचरे गोटे मुख्य कारण जो समाज में परिवर्तन अर्थ लोभ जो बोहूँ सी बोहू कौन आम बाप घर आसबे आम बाप घर खाइबे आम बाप घर रे से कौन करेंगे नणंद आशु ব্যক্তিগত ভাবে আপনার ভাই সহিত কোন সম্পর্ক কি করেছেন কি ন করেছেন প্রভু দেখুছেন আজ কিন্তু আপনার এইটি এথিপাই চর্চিত অছেন্তি বা আলোচনার পাত্র হইছেন কারণ আমি কেবে দেখি নথিলু চারি ঝিও কাঁধে কাঁধে মাকু স্বর্গদ্বার এতে বাট নেকি যা মার অন্ত্যেষ্টি ক্রিয়া করিবা লাগিলা যে সমাজ রে যেমতি কিছু পরিবর্তন হউচি এ পরিবর্তন কো আপন কিমতি দেখুন আমি তো ভাবুছি আমি যেমতি গলু যো পুয় মানে মাকু এমতি করে সব ঝিও মানে এত দর করন্তু সে ঝিও মানে তাঙ্ক কুলুরু বাহারি গিরি সে এই ভুলিয়া করন্তু কোয়া যে যে ঝিও যেতে বেলে বাহা হুয়ে সে অন্য গোত্র কো পলাই তা পাখে আর অধিকার রয়েনি সে নিজ বাপা মাঙ্কর কিছু করে পারিব ই গুড অন্ধবিশ্বাস বলি বা আপন ভাবন্তি না এটা অন্ধবিশ্বাস আমি তো কই না লোক কইলে কা করিব আম আত্মা যদি চাইলা আমি তো করিলু সেবা করিবা পাই সব গোত্র দেখি করন্তু সব মা মানুকো সোনা পুও দিয়ন্তু হ্যাঁ আউ ঝিও মানকর এই ভুলিয়া কেমতি কিছু অধিকার রাখন্তু যদিও সে ভাই মানে পচারিলে ভৌণী বিলিকা মর খণ্ডে বোঝে নেইকিরি যিবু আম ভৌণী আম পাখেরে থাকতু সেমতিকা সদ্বুদ্ধি তাঙ্ক মানকু দিয়ন্তু আমি ছুয়াবেলে যেতেবেলে সমস্তে পাঠ পড়ুতুলু আম পাঠ্য পুস্তকরে বহুত শিক্ষণীয় কথা সবু থিলা সে রামায়ণ কথা কুয়ন্তু সে মহাভারত কথা কুয়ন্তু সে কেমিতি শ্রবণ কুমার নিজ বাপা মাঙ্কু বহিকি নেইকি যাইতিলে ধীরে ধীরে পাঠ্য পুস্তকর যে সিলাবস রয়েছে অধিকর অধিক নৈতিকতা বিষয়বস্তু এবং সমাজ প্রতি কোন কর্তব্য করে পারিবে পিলা মানে যদি তাকো শিক্ষারে শিক্ষা জানতা তবে কোঠি না কোঠি আহুরি শৃঙ্খলিত হুয়ন্তি হ্যাঁ শৃঙ্খলা হয়ে যাব এথুরু কিছু শিক্ষা শিখিলে পুয় হন্তু কি ঝিও হন্তু কিছু শিক্ষা শিখিকি সে সমাজে দেখাইবে এইভাবে হয়েছিল আমি এইভাবে আর করবুনি এইভাবে মা ঠু সুনাম পুয় জন্ম হয়েকি সুনাম করু আমি দুর্নাম ন করু আজ্ঞা মাঙ্ক সহিত আপন তো সবুঠু অধিক টাইম স্পেন্ড করেছেন বা সময় অতিবাহিত করেছেন যেহেতু মাঙ্ক পাই খাইবা নেকি যাওতিলে 15 দিন আপন মাঙ্ক নেই হসপিটাল রে অ্যাডমিট কলে মাঙ্ক সহিত কোন কথাবার্তা আপনকর থিলা নিজ মনর কোন কোন দুঃখ মা আপনক সব আন্তিছেন আশীর্বাদ করে সবুবেলে শোইকি বি সে মুন্ডরে আমার হাত বলে দিয়েছি আশীর্বাদ হুও তোম সমাজের ভালরে রুহ মতো এমতি আ পুয়কু টিকে মাহাত তোরাণী দবাকু ছাড়িবুনি বহু কষ্ট করি বহু তো দুঃখ করে কি সে আমাকে মানুষ মানুষ করেছিল দেখিলেনি টিকে ভালরে মু পুয় জন্ম করিলি ঠিক মো পুয় জন্ম করিবা এইয়া কোন মু পাউছি সংসাররে সংসারে পুয় অছন্তি আর মু জুড়ে পুয় জন্ম করিছি সবুবেলে এই কথা কইকিরি মো মা অনুতাপ করি করি কি পাগড়ি হয়ে গেলে বেলে লাস্ট কো যৌটি বসিলে দুঃখ যৌটি বসিলে আখিরে লুহ বউ সবুবেলে কাই কাঁদুছ না কোন করিবি মো পেট ভিতর জড়ি পড়ি যাচ্ছি মু কোন করিবি আউ সবুবেলে এই কথা সমস্তক ভিতরে মু দেখুছি সবুঠু সান ঝিও বেশি চুপচাপ এবং নীরব রহিবাই ভাল পাওছন্তি কোন কহিবে আজ শেষ থর পাই মাঙ্ক সহ যে কথাবার্তা হইতিলে মা কোন কইতিলে শান্তি লাগালি গেলা ঘরে বড়াইছিল কোবাড় কিছু করি পাইলি
ଶେଷରେ ମୋ ମା ମୋତେ କଥା କରିଦେଲା, କହିଲା ମା ଟିକାଟା ମୋତେ ଜଗା କହିବଲ ଆଣିକିରି ଦିଅନ୍ତୁ, ମୁଁ ଖାଇଦେଲେ ନୁହଁ ମୋ ଘରକୁ ପଳେଇବି। ମୁଁ ତ ଘର କେଉଁଠା ନା ମୋର ଉପରେ ଘର, ମୋତେ ସେଇତକୁ କହିଥିଲା। ନିଶ୍ଚିତ ଭାବରେ ମାଆକୁ ପାଇବା ପାଇଁ ହୁଏତ ଆହୁରି ଗୋଟିଏ ଜନ୍ମ ଲାଗିପାରେ, ମାଆ ବିନା ଜୀବନ ବଞ୍ଚିବାକୁ ପଡ଼ିବ। କିନ୍ତୁ ଆମ ସମାଜ ସଜାଡ଼ି ହେଇଯାଉ, ଏ ଚିତ୍ରରୁ ଆମ ସମାଜ କିଛି ଶିଖୁ, ଆମେ ନିଶ୍ଚିତ ଭାବରେ ଏ କଥା କହିବା। ଭାରତ ଦୁନିଆ ଦେଖୁଛନ୍ତି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ ତା ଭିତରେ ପାର୍ଥକ୍ୟ ନାହିଁ ଜମା। ଅଛି ଝିଅଟିଏ ହେଲେ କୋଳରେ ପୁରେଇଥିବ ମା, ପୁଅଟିଏ ହେଲେ କୋଳରେ ପୁରେଇଥିବ ମା, ଥଣ୍ଡ ଭାଙ୍ଗି କ୍ଷୀର ଦେଇଥିବ ନା ନ ଦେଇଥିବ। ଆମେ ଜାଣିବା ଦରକାର ଆମ ପିଲାଙ୍କୁ, ଆମେ ଯେମିତି କହୁ ଆମ ମା ବାପା ସେମିତି କରିଛନ୍ତି ଆମକୁ। କିନ୍ତୁ ସମାଜରେ କାହିଁକି ଏମିତି ହୁଏ ଯେ ସବୁବେଳେ ଝିଅ ହେଲେ ହିଁ ମୁହଁ ଶୁଖିଯାଏ? ଆଜିକାଲି ଯଦିଓ ପରିବର୍ତ୍ତନ ହେଲାଣି ଚିନ୍ତାଧାରା, କିନ୍ତୁ ତଥାପି ପୁଅଟାକୁ ସମସ୍ତେ ଆଗ ଲୋଡ଼ିଥାନ୍ତି, କାହିଁକି ଏମିତି ହୁଏ? ଏଇ ଯେଉଁ ଚିନ୍ତାଧାରା ଅଛି, ଏଇ ଯେଉଁ ପାର୍ଥକ୍ୟ ଅଛି, ଆପଣମାନେ ତ ତାକୁ ବ୍ରେକ୍ କରିଛନ୍ତି। ଆପଣମାନେ ସେ ପୁରା ଖୁସି ହୁଅନ୍ତି କାହିଁକି ନା, ହଁ ମୁଁ ଯୋଡ଼େକି ତିନିଟା ଝିଅ ଜନ୍ମ କରିଛି, ଗୋଟେ ପୁଅ ଜନ୍ମ କଲେ ମୁଁ ତା ହାତରୁ ଟିକେ ନିଆଁ ପାଣି ପାଇବି, ତା ହାତରୁ ଟିକେ ମୁଁ ପାଣି ପାଇଲେ ମୁଁ ଶେଷକୃତ୍ୟ ଲୋଭ କରିବି ଯେ ହଁ ମୁଁ ପୁଅଟିଏ ଜନ୍ମ କରିଥିଲି, ତା ହାତରୁ ଟିକେ ନିଆଁ ପାଣି ପାଇକିରି ମୁଁ ସ୍ୱର୍ଗବାସୀ ହେଲି। ଏଥିପାଇଁ ଟିକେ ଖୁସି ହୁଅନ୍ତି ମା ବାପା ଗୋଟେ ପୁଅ ଜନ୍ମ କଲେ, ଆଉ କ'ଣ ତାହେଲେ ଖୁସି? ଏ ଖୁସି ତ ସବୁ ଛଡ଼ିଆ ନିଆଗଲା ନା, ଆଉ କ'ଣ ଖୁସି? ଝିଅ ଏବେ ଯେତିକି ପୁଅଙ୍କର ବି ସେତିକି। ମୋତେ ତ ଲାଗେ ଦୁନିଆର ସବୁ ଖୁସି ଗୋଟେ ପଟେ, ଆଉ ବାପା ମା ଯାହାର ଥିବେ ତାର ଖୁସି ଆଉ ଗୋଟେ ପଟେ। ତ ବାପା ମାଙ୍କର ଓଜନ କେତେ, ଜୀବନରେ ବାପା ମାଙ୍କର ଆବଶ୍ୟକତା କେତେ, ଏଇ ଜେନେରେସନ ଏଇ ପିଢ଼ି କାହିଁକି ବୁଝିପାରୁନାହାନ୍ତି? କ'ଣ ବୁଝିପାରୁନାହାନ୍ତି? ଆମେ ତ ଆସିକିରି ବୟସ ହେଲାଣି 60-65, କାହିଁ ସେ ବୁଝିପାରୁନାହାନ୍ତି? ଆଉ ଏଥିରୁ କ'ଣ ଶିକ୍ଷା ପାଉଛନ୍ତି? ଯେକୌଣସି ମା ହିଁ ଆଶା କରିଥିବ ମୁଁ ପୁଅଟିଏ ଜନ୍ମ କରିବି, ଆଜି ମୋର ଦେହ ମୁଣ୍ଡ ହେଲେ ମୋତେ ଟିକେ ମେଡ଼ିକାଲ ନେବ, ମୋତେ ଟିକେ ଔଷଧ ଆଣିଦେବ, ଯେକୌଣସି ମା ହେଲେ ସେଇଠୁ ଆଶା କରିଥିବ। ତା ଆଶା ଯଦି ପୁରା ନହେଲା ତାହେଲେ ଆଉ କ'ଣ ହବ? ସେଇ ବାଧ୍ୟ ଝିଅମାନେ କାନ୍ଧେଇକିରି ନେବାକୁ ପଡ଼ିବ। ମା ଆମର ତମେ କାଇକା ବୁଝୁନି, ଆଉ ସମସ୍ତେ ଯିଏ ଅଛନ୍ତି ସିଏ ବି ମାନେ ବି ବୁଝନ୍ତୁ, ଓକିଲ ମହାଶୟ ବୁଝନ୍ତୁ, ଜିଲ୍ଲାପାଳ ବି ବୁଝନ୍ତୁ, ସମାଜ ହେଉଛି ସରକାର ବି ଆମ କଥା କିଛି ବୁଝି ହେଉଛି ସମାଜରେ ରାଉଟ କରିକିରି ସମସ୍ତେ ଶିଖନ୍ତୁ। କ'ଣ ଆଶା କରୁଛନ୍ତି ଆପଣ ଏଇ କ୍ଷେତ୍ରରେ ଜିଲ୍ଲାପାଳଙ୍କଠୁ ସରକାରଙ୍କଠୁ କ'ଣ ଆଶା କରୁଛନ୍ତି ଆପଣ? ଆମେ ଆଉ କ'ଣ ଆଶା କରିବୁ, ସିଏ ହେଉଛି ସମାଜକୁ ଗୋଟେ ଶିକ୍ଷା ଦୀକ୍ଷା ଦେବେ, ସବୁ ପୁଅମାନଙ୍କୁ ବଦଳେଇ ଦିଅନ୍ତୁ, ଏମିତି ସଂସ୍କାର ଭଲ ସଂସ୍କାର ଦିଅନ୍ତୁ, ତା ମା ବାପାଙ୍କୁ ସେ ସାହାଯ୍ୟ ହୁଅନ୍ତୁ। ଆଉ କିଛି ଆମର ଆଇନ କଠୋର ହେବା ଦରକାର, ଯିଏ ବାପା ମାଙ୍କୁ ଅବହେଳା କରିବ ତା ପ୍ରତି ଆଇନ କଠୋର ହେବା ଦରକାର ଆମ ସମାଜ ଦରକାର। ଆମେ ତ ପ୍ରତି ଗଳିରେ ପ୍ରତି ଘରେ ଗୋଟେ ନା ଗୋଟେ ବର୍ତ୍ତମାନ ଘର ଦେଖୁଛୁ ଯେଉଁଠି ମା ମନରେ ବହୁତ ଦୁଃଖ ଅଛି, ସେ ସମାଜ କେମିତି ଆଗକୁ ଯିବ? ତା ପାଇଁ ଆଇନ ରହିବା ଦରକାର ଯେ ବାପା ମା ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କୁ କୌଣସି ଅବହେଳା କରାଯିବ ନାହିଁ, ଏ ଆଇନ ବର୍ତ୍ତମାନ ଆମର ରହିବା ଦରକାର। ଆଇନ ଅଛି ତାକୁ କିଏ ମାନୁଛି? କେହି ତ ମାନୁନାହାନ୍ତି, ମାନୁଥିଲେ ଆଜି କ'ଣ ଏ ପରିସ୍ଥିତି ପଡ଼ିଥାନ୍ତା? ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି, ଏଠିକି ଛାଡ଼ି ଦେଉଛନ୍ତି, ସେଠିକି ଛାଡ଼ି ଦେଉଛନ୍ତି, କିଏ ମାନୁଛି? କେହି ତ ମାନୁନାହାନ୍ତି, ମାନୁଥିଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ଆସିବା ପାଇଁ, ଆପଣଙ୍କ ବହୁମୂଲ୍ୟ ମତ ରଖିଥିବା ପାଇଁ। ଆପଣ ସମାଜ ପାଇଁ ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି, ଆଶା କରିବା ଏ ଉଦାହରଣ ଅନେକଙ୍କ ପାଇଁ ବାର୍ତ୍ତା ଦେବ। ସମୟ ହୋଇଛି ଆମ୍ନା ସାମ୍ନାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।